ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଶୁଣୁଛନ୍ତି, ଦେଖୁଛନ୍ତି ଆଉ ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ମଧ୍ୟ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ ଯଦି କରନ୍ତି, ଆମମାନେ ଏହି ପ୍ରକାର ପ୍ରତିଦିନ ପ୍ରଭୁଙ୍କର ବାକ୍ୟ ଆମେ ଶୁଣୁଥିବା। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଶୟତାନ କାହାକୁ ଗ୍ରାସିବାକୁ ଖୋଜି ବୁଲୁଅଛି? ଶୟତାନ କାହାକୁ ଗ୍ରାସିବାକୁ ଖୋଜି ବୁଲୁଅଛି? ପଢ଼ିବା ପ୍ରଥମ ପିତର 5 ଅଧ୍ୟାୟର 8 ପଦ। ସଚେତନ ହୋଇ ଜାଗ୍ରତ ରୁହ, ତୁମ୍ଭମାନଙ୍କର ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବାକୁ ଏହା ଖୋଜି ବୁଲୁଅଛି। କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ଆମମାନଙ୍କର ବିପକ୍ଷ କୌଣସି ମନୁଷ୍ୟ ନୁହନ୍ତି, ଏଇଟା ଆପଣ ଜାଣି ରଖନ୍ତୁ। ଆମମାନଙ୍କର ବିପକ୍ଷ, ଆମମାନଙ୍କ ବିରୋଧ କୌଣସି ମନୁଷ୍ୟ ନୁହନ୍ତି। ଆମମାନଙ୍କର ବିରୋଧୀ ହେଲା ଶୟତାନ। ସେ ଆମକୁ ଗ୍ରାସିବା ପାଇଁ, ଆମକୁ ନଷ୍ଟ କରିବା ପାଇଁ ସେ ଖୋଜି ବୁଲୁଅଛି। ଆଉ କେଉଁ ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ସେ ଗ୍ରାସ କରିବା ପାଇଁ, ନଷ୍ଟ କରିବା ପାଇଁ ଖୋଜି ବୁଲୁଅଛି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପଢ଼ିବା ସେଇ 5 ଅଧ୍ୟାୟ, ପ୍ରଥମ ପିତର 5 ଅଧ୍ୟାୟର 5 ପଦରେ, ସେହିପରି ହେ ଯୁବକମାନେ, ତୁମ୍ଭେମାନେ ପ୍ରାଚୀନମାନଙ୍କର ବଶୀଭୂତ ହୁଅ। କାହାକୁ ଗ୍ରାସିବାକୁ ଖୋଜି ବୁଲୁଅଛି? ଯେଉଁମାନେ ବଶୀଭୂତ ହେଉନାହାନ୍ତି। ଆଜି ଅନେକ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି ଯେଉଁମାନେ ତାଙ୍କର ମା ବାପାଙ୍କର ବଶୀଭୂତ ହୁଅନ୍ତୁ ନାହିଁ, କି ସେମାନଙ୍କର ପାଳକ ପ୍ରଚାରକଙ୍କ ବଶୀଭୂତ ହୁଅନ୍ତି ନାହିଁ, କି ସେମାନଙ୍କର ବସ୍ ମାନଙ୍କର ବଶୀଭୂତ ହୁଅନ୍ତି ନାହିଁ। ବିଦ୍ରୋହ, ବିଦ୍ରୋହ, ବିଦ୍ରୋହ ସେମାନଙ୍କର ରହିଛି। ଏହି ପ୍ରକାର ଲୋକମାନଙ୍କୁ, ଯୁବା ଯୁବତୀମାନଙ୍କୁ ଶୟତାନ ଖୋଜି ବୁଲୁଅଛି। ମୁଁ ତାକୁ ଗ୍ରାସିବି, ମୁଁ ଖାଇବି। ଆମେ ଜାଣିଛୁ ସେବା ନାମକ ଗୋଟିଏ ଯାଜକଙ୍କର 7 ପୁତ୍ର ଥିଲେ। ସେମାନେ ଭୂତ ଛଡ଼ାଉଥିଲେ ଆଉ ସେମାନେ ଦେଖିଲେ ଯେ ପାଉଲ ଭୂତ ଛଡ଼ାଉଛନ୍ତି ଯୀଶୁଙ୍କ ନାମରେ। ପାଉଲ ଯୀଶୁଖ୍ରୀଷ୍ଟଙ୍କର ବଶୀଭୂତ ଥିଲେ, ସେଥିପାଇଁ ସେ ଭୂତ ଛଡ଼ାଉଥିଲେ। ମାତ୍ର ଏ ସେବା ଯାଜକଙ୍କର ପୁତ୍ରମାନେ କାହାର ବଶୀଭୂତ ନଥିଲେ। ସେମାନେ ଦେଖିଲେ ଯେ ପାଉଲ ଯୀଶୁଙ୍କ ନାମରେ ଭୂତ ଛଡ଼ାଉଛନ୍ତି, ଆମେ ମଧ୍ୟ ଯୀଶୁଙ୍କ ନାମରେ ଭୂତ ଛଡ଼ାଇବା। ଏହା କହି ସେମାନେ ଯାଇ ସେ ଭୂତ ଲାଗିଥିବା ବ୍ୟକ୍ତିକୁ କହିଲେ, ଯେଉଁ ଯୀଶୁଙ୍କୁ ପାଉଲ ସେବା କରୁଛନ୍ତି ସେଇ ଯୀଶୁଙ୍କ ନାମରେ ଯାହା ବୋଲି କହିବାରୁ ସେ ଭୂତମାନେ କହିଲେ, ଆମେ ଯୀଶୁଙ୍କୁ ବି ଜାଣୁ, ପାଉଲଙ୍କୁ ବି ଜାଣୁ, ମାତ୍ର ତୁମେ କିଏ? ଏହା କହି ତାଙ୍କ ଉପରେ ଡେଇଁ ପଡ଼ିଲେ, ତାଙ୍କୁ କ୍ଷତବିକ୍ଷତ କଲେ, ଉଲଗ୍ନ କଲେ। ଆଉ ସେମାନେ ଉଲଗ୍ନ ଅବସ୍ଥାରେ ରାସ୍ତାରେ ଧାଇଁକିନା ପଳେଇଲେ। କାହିଁକିନା ସେମାନେ କାହାର ବଶୀଭୂତ ନାହିଁ। ଆଜି ଯେଉଁମାନେ ବଶୀଭୂତ ନୁହନ୍ତି, ଯେଉଁମାନେ ବିଦ୍ରୋହ କରନ୍ତି, ଆମେ କାହାର ବଶୀଭୂତ ହେବାର ଆବଶ୍ୟକ ନାହିଁ, ଏହି ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ଶୟତାନ ବହୁ ସହଜରେ ଗ୍ରାସ କରି ସେ ନଷ୍ଟ କରିଦେଉଅଛି। ପ୍ରିୟମାନେ, ବଶୀଭୂତ ହେବାଟା ଶିଖନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପରମେଶ୍ୱର ହେଲେ ମଧ୍ୟ ନିଜର ପାର୍ଥିବ ମାତା ପିତା ମରିୟମ ଓ ଜୋସେଫଙ୍କର ବଶୀଭୂତ ହେଇକିନା ରହିଲେ। ବଶୀଭୂତ ଯେଉଁମାନେ ରହନ୍ତି ସେମାନଙ୍କୁ ଶୟତାନ ସେ ଛୁଇଁ ପାରେ ନାହିଁ। ପ୍ରଭୁଙ୍କର ଗୌରବ ହଉ। ସେଥିପାଇଁ ଲେଖାଗଲା, ସେହିପରି ହେ ଯୁବକମାନେ, ତୁମେମାନେ ପ୍ରାଚୀନମାନଙ୍କର ବଶୀଭୂତ ହୁଅ। ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀମାନଙ୍କ ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ତା ଲେଖାଗଲା, ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର। ଆମେ ବଶୀଭୂତ ହେବାର ଅର୍ଥ କ'ଣ? ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ଆମେ ନତ କରିବାର ଅଛି, ସମର୍ପଣ କରିବାର ଅଛି। କିଏ ଏଇଟା ବୁଝିପାରିବ? ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କର ହସ୍ତକୁ ଜାଣିଛନ୍ତି। ପରମେଶ୍ୱରଙ୍କ ହସ୍ତ ଦୁର୍ବଳ ହସ୍ତ ନାହିଁ, ଛୋଟ ହସ୍ତ ନାହିଁ। ପରମେଶ୍ୱରଙ୍କ ହସ୍ତ ପରାକ୍ରମୀ ହସ୍ତ, ପରମେଶ୍ୱରଙ୍କ ହସ୍ତ ବଳବାନ ହସ୍ତ। ଅନେକ ପରମେଶ୍ୱରଙ୍କର ହସ୍ତ ତଳେ ସେମାନେ ବଶୀଭୂତ ହେଲେ। ଜୋସେଫ ସେ ପରମେଶ୍ୱରଙ୍କ ହସ୍ତ ତଳେ ବଶୀଭୂତ ହେଲେ ଆଉ ପରମେଶ୍ୱର ତାଙ୍କୁ ମିଶର ଦେଶର ପ୍ରଧାନମନ୍ତ୍ରୀ କଲେ। ଦାନିଏଲ ପରମେଶ୍ୱରଙ୍କ ହସ୍ତ ତଳେ ବଶୀଭୂତ ହୋଇ କହିଲେ, ମୁଁ ଏହିସବୁ ଖାଦ୍ୟ ଦ୍ୱାରା ଆପଣଙ୍କୁ ଅଶୁଚି କରିପାରେ ନାହିଁ, କାରଣ ପରମେଶ୍ୱରଙ୍କ ବାକ୍ୟରେ ଏହିସବୁ ଖାଇବା ପାଇଁ ମନା ହେଇଛି। ସେଥିପାଇଁ ସେ ପରମେଶ୍ୱରଙ୍କର ବଶୀଭୂତ ହେଲେ ହସ୍ତ ତଳେ। ପରମେଶ୍ୱର ବିଦେଶରେ ବାବିଲୋନରେ ତାଙ୍କୁ ବହୁତ ଉଚ୍ଚ ପଦ ନେଲେ। ଗୋଟେ ପରେ ଗୋଟେ ସାମ୍ରାଜ୍ୟ ଆସୁଥିଲା। ଦାନିଏଲ ସେ ଫାଷ୍ଟରେ ବାବିଲୋନ ସାମ୍ରାଜ୍ୟରେ ବଡ଼ ଲୋକ ହେଲେ, ମାଦି ଫାରସୀ ସାମ୍ରାଜ୍ୟରେ ବଡ଼ ଲୋକ ହେଲେ। ପ୍ରିୟମାନେ, ଯେଉଁମାନେ ବଶୀଭୂତ ହୁଅନ୍ତି, ଯେଉଁମାନେ ଈଶ୍ୱରଙ୍କ ହସ୍ତ ତଳେ ସେମାନେ ଆପଣାକୁ ନତ କରନ୍ତି, ଉପଯୁକ୍ତ ସମୟରେ ପରମେଶ୍ୱର ସେମାନଙ୍କୁ ଉଠାନ୍ତି। ଆଉ ଯେଉଁମାନେ ବଶୀଭୂତ ହୁଅନ୍ତି ନାହିଁ, ଶୟତାନ ସେମାନଙ୍କୁ ଗ୍ରାସ କରେ। ପ୍ରିୟମାନେ, ଆମେ ନିଜକୁ ବଶୀଭୂତ କରି ରଖିବା। ଆଉ କେଉଁମାନଙ୍କୁ ବିଷୟ ଲେଖାଯାଉଛି? 7 ପଦ, ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପ୍ରିୟମାନେ, ଯେଉଁ ବ୍ୟକ୍ତି ଚିନ୍ତା କରି କରି ରହେ, ତାହାକୁ ଶୟତାନ ବହୁତ ସହଜରେ ଗ୍ରାସ କରେ। ଆମର ଜଣେ ବାପା ଅଛନ୍ତି, ଆମେ ଅନାଥ ନାହୁଁ। ଆଉ ସେ ଆମକୁ କହିଛନ୍ତି କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ଏସବୁ ନେଇ ଚିନ୍ତିତ ହେବା ଦରକାର ନାହିଁ। ବିଜାତିମାନେ ଏସବୁ ଖୋଜି ବୁଲନ୍ତି। ଆମର ଚିନ୍ତା କ'ଣ? ପରମେଶ୍ୱରଙ୍କ ରାଜ୍ୟ ଓ ଧାର୍ମିକତା। ଆମେ ସେଇ ସବୁ ଚିନ୍ତା ଆମେ କରିବା। ଆମେ ଯେଉଁ ସେଇ ସବୁ ଚିନ୍ତାରେ ଆମେ ରହିବା, ପରମେଶ୍ୱର ସବୁ ବିଷୟ ଯୋଗାଇବେ। ଆଉ ଶୟତାନ ଆମର କୌଣସି ପ୍ରକାର ଭାବରେ କ୍ଷତି କରିପାରିବ ନାହିଁ। ପରମେଶ୍ୱର ତାହା ଚାହାନ୍ତି। ପରମେଶ୍ୱର ଚାହାନ୍ତି ଯେ ଶୟତାନ ଆମର କୌଣସି କ୍ଷତି କରିପାରିବ ନାହିଁ। ଆଇବଙ୍କ ନିକଟରେ ଶୟତାନ ଯାଇ କ୍ଷତି କରିବାକୁ ଚେଷ୍ଟା କଲା, ମାତ୍ର ସେ ଜାଣିଛି ଆୟୁବଙ୍କ ଚାରିଆଡ଼େ ପରମେଶ୍ୱର ଗୋଟେ ସୁରକ୍ଷାର ବାଡ଼ ଦେଇଛନ୍ତି। କାରଣ ଆୟୁବ ସେ ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ଆଉ ଜଣେ ସିଦ୍ଧ ବ୍ୟକ୍ତି ଥିଲେ। ସେଥିପାଇଁ ଶୟତାନ ଆୟୁବ ନିକଟକୁ ଆଉ ଯାଇପାରିଲା ନାହିଁ। ସେ ପରମେଶ୍ୱରଙ୍କ ନିକଟକୁ ଯାଇ କହୁଛି ଯେ ଆୟୁବ ଏଥିପାଇଁ ତୁମକୁ ଭୟ କରୁଛି, ଏଇଟା ସବୁ ନେଇଯିବ, ତାହେଲେ ସେ ତୁମକୁ ଭୟ କରିବ ନାହିଁ, ତୁମକୁ ଅସ୍ୱୀକାର କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆମେ ରହିବା, ଆମେ ସୁରକ୍ଷିତ ଭାବେ ରହିବା। ପରମେଶ୍ୱର ଉପଯୁକ୍ତ ସମୟରେ ଉଠେଇବେ। ଆମେ କୌଣସି ବିଷୟରେ ଚିନ୍ତା ନ କରି ଆମମାନଙ୍କର ପ୍ରତ୍ୟେକ ଚିନ୍ତାର ଭାର ଆମେ ତାହାଙ୍କ ନିମନ୍ତେ ଉପରେ ପକାଇବା, କାରଣ ସେ ଆମ ପାଇଁ ଚିନ୍ତା କରୁଛନ୍ତି। ଆମ ପାଇଁ ଯିଏ ଚିନ୍ତା କରୁଛନ୍ତି ସେ ଦୁର୍ବଳ ବ୍ୟକ୍ତି ନାହାନ୍ତି, ସେ ଶକ୍ତିଶାଳୀ। ତାଙ୍କ ପାଇଁ ସବୁ ସମ୍ଭବ, କୌଣସି ବିଷୟ ତାଙ୍କ ପାଇଁ ଅସମ୍ଭବ ନାହିଁ। ସେ ସବୁ ବିଷୟକୁ ସେ ସମ୍ଭବ କରିବା ପରମେଶ୍ୱର। ସେ ଆମ ପାଇଁ ଅନେକ ମଙ୍ଗଳ ବିଷୟ ଗୁଡ଼ିକ ସେ ରଖିଛନ୍ତି। ଏହା ବାଇବଲ ଆମମାନଙ୍କୁ କହେ। ପ୍ରିୟମାନେ, ଆସନ୍ତୁ ଶୟତାନ ଯଦି ଆମର କିଛି କ୍ଷତି ନ କରୁ, ଆମକୁ ଗ୍ରାସ ନ କରୁ, ଆମେ ବଶୀଭୂତ ହେବା, ନମ୍ରତା ରୂପ ବସ୍ତ୍ର ପରିଧାନ କରିବା, ଆମମାନେ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ନତ ହେବା। ସମସ୍ତ ଚିନ୍ତାର ଭାର ଯଦି ଆମେ ତାହାଙ୍କୁ ଦେବା, କୌଣସି ଶୟତାନ ଆମକୁ ଗ୍ରାସ କରିପାରିବ ନାହିଁ। ଆମେ ଲେଖାଯାଏ ଯେ ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର, ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମ୍ଭମାନଙ୍କ ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି। ଶୟତାନ ଦୁଃଖ ଭୋଗ ଦେବା ପାଇଁ ସେ ପ୍ରସ୍ତୁତ ଅଛି, ମାତ୍ର ଆମେ ବିଶ୍ୱାସରେ ସ୍ଥିର ରହି ତାର ପ୍ରତିରୋଧ କରିବା। ଆମେ ବିଶ୍ୱାସରେ ଅସ୍ଥିର ହେବା ନାହିଁ। ବିଶ୍ୱାସରେ ଆମେ ଯେଉଁ ସ୍ଥିର ରହିବା, ତାହେଲେ ଶୟତାନ ଆମର କୌଣସି ପ୍ରକାର କ୍ଷତି କରିପାରିବ ନାହିଁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦେଉଛି। ତୁମେ ଆପଣା ପବିତ୍ର ବାକ୍ୟ ଦ୍ୱାରା ପୁନର୍ବାର ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ। ତୁମେ ସବୁ ସମୟରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ ପ୍ରଭୁ। ଆମର ବିପକ୍ଷ ଶତ୍ରୁ ଶୟତାନ ସେ ଆମକୁ ଗ୍ରାସିବା ପାଇଁ ଖୋଜି ବୁଲୁଛି, ତାକୁ ଲୁଚି ବୁଲିବାର ଆବଶ୍ୟକ ନାହିଁ। ଆମମାନେ କି ପ୍ରକାର ଭାବରେ ତାକୁ ପରାଜୟ କରିପାରିବୁ, ତାକୁ ପ୍ରତିବାଧା କରିପାରିବୁ, ଏହା ତୁମେ ଆମମାନଙ୍କୁ ଶିଖେଇଛ। ସେଥିପାଇଁ ଧନ୍ୟବାଦ, ପ୍ରଶଂସା, ଗୌରବ, ସମ୍ଭ୍ରମ ଆମେ ତୁମକୁ ଦେଉଛୁ। ତୁମେ ପ୍ରଚୁର ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କର, ଆଉ ଆମେ କୌଣସି ପ୍ରକାର ଭାବରେ ଶୟତାନ ଦ୍ୱାରା ଭୟଭୀତ ନ ହେଇ ଆମେ ତାହା ବିରୁଦ୍ଧରେ ଆମେ ଦଣ୍ଡାୟମାନ ହେଇପାରିବୁ। ଦୟାକରି ତୁମେ ଆମମାନଙ୍କୁ ଅନୁଗ୍ରହ କର। ପ୍ରତି ସମୟରେ ଆମର ପ୍ରାର୍ଥନା ଶୁଣୁଛ, ସେଥିପାଇଁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ଆମେ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର, praise the Lord, God bless you.